ମୁଣ୍ଡରେ ଧରାର କେହି ନହେଲେ ବି ଏ ଘରର ତୁ ସବୁ କିଛି ତୁ ହଉଛୁ ମୋ ଡଙ୍ଗାର କାଠ ମଗ ହାଉଲା ସବୁ କିଛି ମନ ପଟାପଟି ହେଇଛି ନଈ ବଢି ଆସିଛି ରେ ଝଡ଼ ପବନ ବି ହେବ ଡର ଲାଗୁଛି ଡଙ୍ଗାଟା ବୁଡ଼ିଯିବ କି Taruh mau pulang ini, usah. Kalau saya muncul putih aku ni, jatuh takut kepangkai gitu. Lalu mau doa kami, usah. Doa kami, doa kami. ମୋତେ କିଛି ପଚାର ନାହିଁ